ବିଧାୟକମାନଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ନେତାଙ୍କୁ ଦାୟିତ୍ୱ ବଣ୍ଟନକୁ ନେଇ ବଢ଼ିଲା ଚର୍ଚ୍ଚା। ଶେଷ 5 ବର୍ଷର କ୍ଷୋଭକୁ ପରିପ୍ରକାଶ କଲେ ଦଳର ବରିଷ୍ଠ ନେତା। ଜନପ୍ରତିନିଧିଙ୍କୁ ଗୌଣ କରି ସର୍ବେସର୍ବା ବନିଥିଲେ ତାମିଲ ବାବୁ। ନବୀନଙ୍କ ଏହି ନିଷ୍ପତ୍ତି ନେବାର ବିଳମ୍ବତାକୁ ସରକାର ପତନର ମୁଖ୍ୟ କାରଣ କହିଲେ ଦଳୀୟ ନେତା। ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ଭଳି ନିଜ ଦଳର ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ଦଳ ପକ୍ଷରୁ ପ୍ରକାଶ ପାଇଥିବା ଏହି ପ୍ରେସ୍ ରିଲିଜ୍ ଅନୁଯାୟୀ ବିଧାନସଭା ଅଧିବେଶନ ପାଇଁ 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। କୁହାଯାଇଛି ଯେ ମିଳିଥିବା ବିଭାଗରେ ପୂର୍ବରୁ କ'ଣ କାମ କରାଯାଇଥିଲା ଏବଂ ବର୍ତ୍ତମାନ କ'ଣ କାମ ଚାଲିଛି ସେ ବିଷୟରେ ବିଧାନସଭାରେ ନିଜ ପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ, ଯାହାକୁ ଦଳର ବିଧାୟକମାନେ ସ୍ୱାଗତ କରିଛନ୍ତି। ବରିଷ୍ଠ ନେତା କହିଛନ୍ତି ଏହିସବୁ କାର୍ଯ୍ୟ ପୂର୍ବରୁ କରିବାର ଥିଲା। ଯଦି ଏମିତି ପୂର୍ବରୁ କରିଥାନ୍ତେ ତେବେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ। ବିଳମ୍ବରେ ହେଉ ପଛେ ଭଲ କାର୍ଯ୍ୟକ୍ରମଟେ ହାତକୁ ନେଇଛନ୍ତି ଦଳର ସୁପ୍ରିମୋ। କିଛି ବ୍ୟତିକ୍ରମ ହୋଇଥିଲା ଯାହାକି ନିର୍ବାଚନରେ ପ୍ରସଙ୍ଗ ହେଲା, ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି, ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଜାୟ ରହିବା ଦରକାର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏ କଥା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ବିଳମ୍ବରେ ହେଲେ ଯେଉଁ କାର୍ଯ୍ୟକ୍ରମ ତ ଭଲ ହେଲା, ଆମେ ସେଥିପାଇଁ ସ୍ୱାଗତ କରିବା। କିଛି ସମୟରେ ବ୍ୟତିକ୍ରମ ହୋଇଥିଲା ଯାହାକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଲା, ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି। କିଏ କ'ଣ ଭାବିବ ମୁଁ ସେ କଥା କହୁନି। ଯେତେବେଳେ ଦଳ ତରଫରୁ ଦଳ ସଭାପତି ନିଷ୍ପତ୍ତି ନେଇସାରିଛନ୍ତି କି ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ ଏବଂ ବିରୋଧୀ ଦଳ ଭୂମିକାରେ ରହିବୁ, ଯାହାଦେହରେ ତିଳମାତ୍ରେ ସନ୍ଦେହ ରହିବା ଅନୁଚିତ। ସେପଟେ ବିଜେଡିର ଏହି ଛାୟା କ୍ୟାବିନେଟକୁ କଟାକ୍ଷ କରିଛି ଶାସକ ଦଳ। ଅସ୍ତିତ୍ୱ ଅଛି ବୋଲି ଜଣାଇବାକୁ ଏହି ପ୍ରୟାସ କଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେହିପରି ବିଧାୟକ ବାବୁ ସିଂ କହିଛନ୍ତି ଲାଗୁଛି ବର୍ତ୍ତମାନ ବିଜୁ ଜନତା ଦଳର ଛାୟା କେନ୍ଦ୍ର ସାଜିଥିବା ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏପରି ଛାୟା ସରକାରର ଷ୍ଟ୍ରାଟେଜି କରାଯାଇଛି। ବିଜେଡିକୁ ଲୋକେ ସରକାରରୁ ବିଦା କରିଦେଇଛନ୍ତି, ସେଥିପାଇଁ ସେମାନେ ବିରୋଧୀ ଦଳର ଭୂମିକାକୁ ସଠିକ୍ ଭାବେ ନିର୍ବାହ କରନ୍ତୁ, ସରକାର ହ୍ୟାଙ୍ଗ ଓଭରରୁ ଦୂରେଇ ରୁହନ୍ତୁ। ଏବେ ତାଙ୍କ ଅସ୍ତିତ୍ୱ ଅଛି ବୋଲି ବଞ୍ଚିଛନ୍ତି ବୋଲି ତ ଜଣେଇବେ, କିଛି କାମ କରିବେ ନା ନାହିଁ? ଆମେ ତ ରାଜକୋଷ ଲୁଟିବା ଯୋଜନା ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ ଆମେ ତ କାମ କରିବା ପାଇଁ ପ୍ରତିବଦ୍ଧ, 100% କାମ ହେବ, ତେଣୁ ଆମେ କାହିଁ ଡର ହେବ? ଇଏ ବିଜୁ ଜନତା ଦଳର ଛାୟା କେନ୍ଦ୍ର ଥିଲେ, ତାଙ୍କ ନିର୍ଦ୍ଦେଶରେ, ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏସବୁ ପୁଣି ଚାଲୁଛି ବୋଲି ଆମର ବିଶ୍ୱାସ ହେଉଛି। ଜନସାଧାରଣ ଆପଣଙ୍କୁ ସରକାରରୁ ଠେଲି ଦେଇଛନ୍ତି ବିରୋଧୀ ଦଳରେ, ତେଣୁ ବିରୋଧୀ ଦଳର ଭୂମିକା କରନ୍ତୁ, ସରକାର ହ୍ୟାଙ୍ଗଓଭରରୁ ଟିକେ ଦୂରେଇ ଯାଆନ୍ତୁ। ବିଗତ 5 ବର୍ଷ ଧରି ତାମିଲ ବାବୁ ଭୈରବ ପାଣ୍ଡିଆନ ବିଜେଡିରେ ରାଜ କରିଆସୁଥିଲେ। ପାଣ୍ଡିଆନଙ୍କର ଏତେ ପ୍ରଭାବ ଥିଲା ଯେ ନେତାମନ୍ତ୍ରୀଙ୍କ କ୍ଷମତା ନଥିବା କହିଲେ ଚଳେ। କେଉଁଠି ପାଣ୍ଡିଆନଙ୍କ ପାଇଁ ନେତାମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ ତ ଆଉ କେଉଁଠି ଟ୍ରାଫିକ୍ ଜଗୁଆଳି ସାଜୁଥିଲେ, ଯାହା ନିର୍ବାଚନରେ ବଡ଼ ପ୍ରସଙ୍ଗ ହେବା ସହ ବିଜେଡିକୁ କ୍ଷମତାରୁ ତଡ଼ିପାର କରିଦେଇଥିଲେ ଲୋକେ। ନିର୍ବାଚନ ପରାଜୟ ପରେ ନବୀନ କିନ୍ତୁ ସେହି ତାମିଲ ବାବୁଙ୍କ କ୍ଷେତ୍ରରେ ଆକ୍ସନ୍ ନ ନେବା ଆଉ ତାଙ୍କ କଥାରେ ପୁଣି ଦଳକୁ ଚଳାଇବା ବରିଷ୍ଠ ନେତାଙ୍କର ସହଜେ ହଜମ ହେଉନଥିଲା। ଆଉ ଏପରି ଥଳେ ନେତାଙ୍କୁ ଦାୟିତ୍ୱ ବଣ୍ଟନ ଥିଓରି ଦଳୀୟ ଅସନ୍ତୋଷକୁ କେତେ ପ୍ରଶମିତ କରିପାରୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।